ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜୟନ୍ତ ଜ୍ଞାନ ଜ୍ଞାନ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଦୁନିଆରେ ବହୁତ ପ୍ରକାର ଲୋକ ଅଛନ୍ତି, ଏଥିମଧ୍ୟରୁ କିଛି ବାସ୍ତବ ଆଉ କିଛି କାଳ୍ପନିକ। ଆଉ ଏପରି ପ୍ରଜାତି ଅଛନ୍ତି ତାକୁ ବାସ୍ତବ କହିହେବ ନା କାଳ୍ପନିକ, କାରଣ ଏହି ପ୍ରଜାତିର ଲୋକ ବଞ୍ଚିଥିବାର ପ୍ରମାଣ ମିଳେ ନାହିଁ, କିନ୍ତୁ ତାଙ୍କର ତଥ୍ୟରୁ ଜଣାପଡ଼େ ଏମାନଙ୍କର କିଛି ଅସ୍ତିତ୍ୱ ଅଛି। ଏ ଲୋକମାନେ ଏତେ ମିଷ୍ଟେରିୟସ୍ ଯେ କାହାରି ପାଖରେ ଏମାନଙ୍କର ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ମିଳିନଥାଏ। ଏଭଳି ଗୋଟିଏ ପ୍ରଜାତିର ନାମ ହେଉଛି ଭାମ୍ପାୟାର୍ସ। ଭାମ୍ପାୟାର୍ସ ମାନେ ନା ପୂର୍ଣ୍ଣ ମନୁଷ୍ୟ ନା ପୂର୍ଣ୍ଣ ଜନ୍ତୁ। ଇତିହାସରୁ ଜଣାପଡ଼େ ଯେ ଭାମ୍ପାୟାର୍ସ ଏକ ଏମିତି ଜାତି, ସେମାନେ ମୃତ୍ୟୁବରଣ କଲା ପରେ ବି କୌଣସି ଏକ ସ୍ପେଶାଲ ଦିନରେ ଜୀବିତ ହୋଇ ଉଠନ୍ତି ଏବଂ ନିଜ କବରରୁ ବାହାରି ଆସନ୍ତି। ଜୀବିତ ହେଲା ପରେ ଭୋକ ଆଉ ତୃଷା ମେଣ୍ଟାଇବା ପାଇଁ ମନୁଷ୍ୟ କିମ୍ବା ଜନ୍ତୁମାନଙ୍କର ରକ୍ତ ପିଇବାକୁ ପସନ୍ଦ କରନ୍ତି। ତାପରେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ପୁଣି ଥରେ ସେମାନେ ତାଙ୍କ କବିରକୁ ଯାଇ ଶୋଇପଡ଼ନ୍ତି। ଇତିହାସରେ ଏମିତି ବହୁତ କଥା ଲେଖା ହୋଇଛି, ଏଥିରୁ ପ୍ରମାଣ ମିଳେ ଯେ ଭାମ୍ପାୟାର୍ସ ପୃଥିବୀ ପୃଷ୍ଠରେ ଥିଲେ ବୋଲି। କିନ୍ତୁ ବିଜ୍ଞାନ କୁହେ ଯେ ଭାମ୍ପାୟାର୍ସର କୌଣସି ଅସ୍ତିତ୍ୱ ନାହିଁ, କାରଣ ବିଜ୍ଞାନ କୁହେ ଯେ ଯଦି କେହି ମରିଗଲା ପୁଣି ଥରେ ସେ ଜୀବିତ ହୋଇପାରିବ ନାହିଁ। ଆଜି ଏହି ଭିଡ଼ିଓ ଭାମ୍ପାୟାର୍ସ ବିଷୟରେ କିଛି ରହସ୍ୟମୟ ଓ ଆଚମ୍ବିତ କରିଦେଲା ଭଳି ସତ୍ୟ କାହାଣୀ ବିଷୟରେ କହିବି। ଏହା ଶୁଣିଲା ପରେ ଆପଣମାନେ ମଧ୍ୟ ବିଶ୍ୱାସ କରିବା ପାଇଁ ବାଧ୍ୟ ହେବେ ଯେ ଭାମ୍ପାୟାର୍ସର ଅସ୍ତିତ୍ୱ ଥିଲା ବୋଲି। ଏବେ ଆସନ୍ତୁ ଆରମ୍ଭ କରିବା। ପିଟର୍ ଦ ବ୍ଲଡ୍ ସକର୍। 1700 ପାଖାପାଖି ଭାମ୍ପାୟାର୍ସ ବିଷୟରେ ବହୁତ କଥା ଶୁଣିବାକୁ ମିଳେ। 1700ରୁ 1730 ସମୟକୁ ଡ୍ରାକୁଲାର ସମୟ ବୋଲି ଧରାଯାଏ। ଏହି ସମୟରେ ୟୁରୋପ, ଇଂଲଣ୍ଡ ଭଳି ସ୍ଥାନରେ ଭାମ୍ପାୟାର୍ସ ନାମ ନେବାକୁ ଡରୁଥିଲେ। 1725 ମସିହାରେ କୌଣସି ଏକ ସର୍ବିଆ ସ୍ଥାନରେ ଗୋଟିଏ କୃଷକ ଥିଲା ଯାହାର ନାମ ଥିଲା ପିଟର୍। ଏହାର ମୃତ୍ୟୁ ହୋଇଗଲା, କିନ୍ତୁ ପିଟରର ମୃତ୍ୟୁର କିଛି ଦିନ ପରେ ଏମିତି ଏକ ଘଟଣା ଘଟିଲା, ଏସବୁ ଦେଖି ଲୋକମାନଙ୍କ ଲୋମ ଟାଙ୍କୁରି ଉଠିଲା। ପିଟର ମୃତ୍ୟୁର 3 ଦିନ ପରେ ସେ ନିଜ 10 ବର୍ଷର ପିଲାଟି ପାଖକୁ ଆସିଲା, ଆଉ ପିଲାଟି ପାଖରୁ କିଛି ଖାଇବା ପାଇଁ ମାଗିଲା। ତା ପିଲାଟି ତାକୁ ଖାଇବା ପାଇଁ ଦେଲା ଏବଂ ପିଟର ସେଠାରୁ ଚାଲିଗଲା। ପୁଣି ଥରେ ତାପରେ ଦିନକୁ ପିଟର ତା ପିଲାଟି ପାଖକୁ ଆସି ଖାଇବା ପାଇଁ ମାଗିଲା, କିନ୍ତୁ ଏଥରକ ପିଲାଟି ତା ବାପାଙ୍କ ଖାଇବା ଦେବା ପାଇଁ ମନା କରିଦେଲା। ତା ପରଦିନ ପିଟର ପିଲାଟି ମରିଯାଇଥିଲା। ପିଲାଟିର ଶବକୁ ଦେଖି ଜଣାପଡ଼ୁଥିଲା କି ତା ଦେହରେ ଗୋଟିଏ ଠପା ରକ୍ତ ନଥିଲା, କାରଣ ସେହି ପିଲାଟିର ଦେହ ପୁରା ଧଳା ପଡ଼ିଯାଇଥିଲା ଏବଂ ଏହାର ଆଖି ଖୋଲା ହୋଇ ରହିଥିଲା। ପିଲାଟିର ଆଖି ଦେଖି ଜଣାପଡ଼ୁଥିଲା କି ଯେପରି ସେ ମଲେବା ପୂର୍ବରୁ ଏକ ଭୟଙ୍କର ଦୃଶ୍ୟ ଦେଖିଥିଲା। ପିଲାଟିର ଡେଡ୍ ବଡ଼ିରେ ସବୁଠୁ ବଡ଼ ଆଶ୍ଚର୍ଯ୍ୟଜନକ ଥିଲା କି ତା'ର ଡାହାଣ ପାଖ ବେକରେ ରକ୍ତ ଲାଗିଥିଲା। ବେକଟିକୁ ଦେଖି ଜଣାପଡ଼ୁଥିଲା କି ଯେପରି କେହି ଜଣେ ତା ବେକକୁ ଚବାଇ ଖାଇଛି। ସେ ପିଲାଟିର ମୃତ୍ୟୁ ପରେ 9 ଦିନ ପର୍ଯ୍ୟନ୍ତ ଏହିପରି ମୃତ୍ୟୁର ତାଣ୍ଡବ ଲୀଳା ଚାଲିଲା। ସେହି ଗାଁରେ ଏ ଘଟଣାକୁ ନେଇ ଏମିତି ଡର ପଶିଗଲା, ସେହି ଗାଁର ଲୋକମାନେ ଭାମ୍ପାୟାର୍ସ ହଣ୍ଟର୍ସର ହେଲ୍ପ ନେବା ପାଇଁ ଇଚ୍ଛା କଲେ। ଭାମ୍ପାୟାର୍ ହଣ୍ଟର୍ସ 10ଟି ଯାକ ଶବର ଡେଡ୍ ବଡ଼ିକୁ ଭଲ ଭାବରେ ଲକ୍ଷ୍ୟ କଲା ପରେ ଜାଣିପାରିଲେ ଯେ ସମସ୍ତଙ୍କର ମୃତ୍ୟୁର କାରଣ ଭାମ୍ପାୟାର୍ସ ବା ପିଶାଚର ହାତ ଅଛି। ଭାମ୍ପାୟାର୍ ହଣ୍ଟର୍ସ ପିଟରର କବର ଖୋଲି ଦେଖିଲା ପରେ ସମସ୍ତେ ଅତି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପିଟରର ଶବ ଏବେ ବି ପୁରା ସତେଜ ଥିଲା, ତା'ର ଡ୍ରେସ୍ ପର୍ଯ୍ୟନ୍ତ ରକ୍ତରେ ଜର୍ଜର ହେଉଥିଲା। ପିଟର ଛାତିରେ ଗୋଟିଏ ବଡ଼ ବାଡ଼ି ଗଡ଼ା ହୋଇ ରହିଥିଲା, ଆଉ ପିଟରର ମୁହଁରେ କୌଣସି ଏକ ପକ୍ଷୀର ପର ଲାଗିଥିଲା। ପିଟରର ଡେଡ୍ ବଡ଼ିକୁ କବରରୁ ବାହାର କରି ତାକୁ ପୋଡ଼ି ଦିଆଗଲା, ଆଉ ତା'ର ପାଉଁଶକୁ ଗୋଟିଏ ଚର୍ଚ୍ଚ ପାଖରେ ପୋତି ଦିଆଗଲା, କାରଣ ପିଟରର ପିଶାଚ ପୁଣି ଥରେ ଯେପରି ଜୀବିତ ନ ହୁଏ। ଏହାପରେ ପିଟରକୁ ଆଉ କାହାରି ନଜରକୁ ଆସିଲା ନାହିଁ। ଏହି ଘଟଣାରେ ପିଟରର ଛାତିରେ ବାଡ଼ିକୁ କିଏ ପୁରାଇଲା ଆଉ ତା ମୁହଁରେ ପକ୍ଷୀର ପର କିପରି ଆସିଲା, ଏହାର ଉତ୍ତର କାହାରି ପାଖରେ ନଥିଲା। କ'ଣ ପିଟରର ଶବକୁ ନେଇ କେହି ଭାମ୍ପାୟାର୍ସରେ ପରିଣତ କରିଥିଲା, ଏହାର ପ୍ରଶ୍ନ ସବୁଦିନ ପାଇଁ ପିଟରର ପାଉଁଶ ତଳେ ଲୁଚିଗଲା। ଏଲିଜାବେଥ୍ ବେଥରୀକୁ ଦି ବ୍ଲଡ୍ କାଉଣ୍ଟେସ୍ ନାମରେ ମଧ୍ୟ ଜଣାଯାଏ। ସେ 1614 ଅଗଷ୍ଟ 21 ତାରିଖ ପର୍ଯ୍ୟନ୍ତ ହଙ୍ଗାରୀରେ ରାଜତ୍ୱ କରିଥିଲେ। ଏଲିଜାବେଥ୍ ବେଥରୀକୁ ଇତିହାସର ସବୁଠୁ
निष्ठुर महिला बोली समस्त जानती विश्व अधिक महिला को मारे ना जिनिस वर्ल्ड रेकर्डस अच्छी बहुत स्टेन मान कहानी से जीवंत भैंपास महिला मान को अति निष्ठुर सहित मारिदे थे लोक मान मारे से नुआ नुआ पंथा अवलम्बन करते जेपरी मरवा समय से अधिक कष्ट मरती से करत कंटा छुंची खेची मारे जेपरी तांको शरीर धीरे धीरे सब रक्त तो बाहरी जाए एवं बहुत कष्ट मरे पुणी किसी लोक लंगला कर थंडारे रही कहते जेपर्तंत शरीर थंडारे जमि न जाए खाली एतिक नुहे एलिजाबेथ ब्लैक मैजिक बा कला जादू मध्य करते 10-15 वर्ष पर्यंत झील मान मारी रक्त गाधे कारण से भावुले जदि 10-15 वर्ष झील मान रक्त गाधे तेज शरीर सौंदर्य सर्वदा रही एलिजाबेथ निष्ठुरता देख अन्य राजा मैंने बंदी कले मरा पर्यंत से जेल रे जीवन काटवाक 1614 मसीह गोटे राति जेल रोरे को अनुरोध कले तार हाथ को बहुत थंडा लगुच हाथ अच्छी नहीं जापार ना एलिजाबेथ से प्रहरी को आहरी कहले शरीर जपरी पड़ हो जाए कि प्रहरी एलिजाबेथ कौन सी कथा शुणा ना तापर सका एलिजाबेथ मृत्यु हो जाता एलिजाबेथ मृत्यु पर कफिन रखाला कबरखाना को निगला सेठार पहुँचला समस्त हस उड़ जाता कारण कफिन भितर एलिजाबेथ रव ना एलिजाबेथ रव उभान हो जा कथा भी रहस्य रही सतरे से कौन भैंपायर थे ना विचक्राफ्ट भैंपायर कौन सतरे काल्पनिक ना वास्तविक आपण ए विषय कौन भावुंट कमेंट बक्स निश्चय लिखे आपन को जब भिडी भल लगला तेज भिडटी को लाइक करेंगे थैंक यू फॉर वाचिंग जय हिंद।